ଜୀବନର ସବୁଠୁ ବଡ଼ ସତ୍ୟ କ'ଣ ଜାଣିଛନ୍ତି? ଯେଉଁମାନେ ଆଜି ଆପଣଙ୍କ ସହ ଅଛନ୍ତି କାଲି ସେମାନେ ନଥାଇ ପାରନ୍ତି। ଯେଉଁ ସମୟକୁ ଆପଣ ଅବହେଳା କରୁଛନ୍ତି ସେଇ ସମୟ ଆଉ କେବେ ଫେରି ଆସିବ ନାହିଁ। ତେଣୁ ଜୀବନକୁ ଭଲ ପାଆନ୍ତୁ, ନିଜ ଲୋକଙ୍କ ସହିତ ସମୟ ବିତାନ୍ତୁ ଆଉ ନିଜ ସ୍ୱପ୍ନ ପାଇଁ ପ୍ରତିଦିନ ଲଢ଼ନ୍ତୁ। କାରଣ ଭାଙ୍ଗି ପଡ଼ିବା ହାରିଯିବା ନୁହଁ। ମନେ ରଖନ୍ତୁ, ଜୀବନ ବହୁତ ଛୋଟ। ଅଭିମାନରେ ନୁହେଁ, ଭଲ ପାଇବାରେ ବଞ୍ଚନ୍ତୁ। କାରଣ ଗଲା ପରେ ମନେ ରହିବ ସେଇ ମଣିଷ, ଟଙ୍କା ନୁହେଁ। ତେଣୁ ଆଜିର ଦିନକୁ ହସିକି ବଞ୍ଚନ୍ତୁ, ସ୍ୱପ୍ନକୁ ଛାଡ଼ନ୍ତୁ ନାହିଁ। କାରଣ ଆପଣଙ୍କ କାହାଣୀର ସବୁଠୁ ସୁନ୍ଦର ଅଧ୍ୟାୟ ହୁଏତ ଏବେ ଆରମ୍ଭ ହେବାକୁ ଯାଉଛି। ଯଦି ଏହି କଥା ଆପଣଙ୍କ ହୃଦୟକୁ ଛୁଇଁଛି ତେବେ ଏହି ଭିଡ଼ିଓକୁ ନିଶ୍ଚୟ ସେୟାର କରନ୍ତୁ। ରହିଲି, ଜୟ ଜଗନ୍ନାଥ।